ତୁ ସତରେ କହୁଛୁ ମିଛରେ କହୁଛୁ? ଆମେ ଆସିଲୁ ଛିଣ୍ଡିକି ନେଇ ମୁଁ ଶେଷ ଉତଲଉଛି ତମ ନାଁ କଣ? ତମ ଘର ନାଁଟା କଣ? ଘର କୋଉଠି? ଏଇଠି କଣ କଣ କରୁଥିଲ? କଣ ତମେ ଅଟକେଲେ କାଇଁ ଗାଡି? ତମେ ଛଡେଇନ? ତମେ ଛଡେଇନ? ଆମେ ଚରମ୍ପା ଯାଇଥିଲୁ ବୁଷ୍ଟର ଟୀକା ନେବା ପାଇଁ, ଆଉ ବାଟରେ ଆସୁଥିନୁ ଚରମ୍ପା ପାରି ଆସୁଛୁ, ଏଇଟା କହିପାରିବିନି କେଉଁ ଜାଗା, ମଇଦାପୁର ପାଖରେ 2 କିଲୋମିଟର ପୂର୍ବରୁ ଚେନ୍ଟାକୁ ସେ ଛିଡ଼େଇ ନେଲେ ବାଇକ୍ରେ ଆସୁଥିନୁ, ସିଏ ବି ସେଇ ପ୍ଲସ ସଲମ କ'ଣ କି ଗାଡ଼ି ପଲ୍ସର ଗାଡ଼ି ମୁଁ ଅନେଇଛି ବା ମୋ ବେକରୁ ଛିଡ଼େଇ ନେଲି ହାରଟାକୁ, ପଛରୁ ଆସିକି ଆମେ ବହୁତ ସ୍ପିଡ଼ରେ ଆସିକି ଧରିନୁ। ମାନେ ତାଙ୍କୁ ଆପଣଙ୍କ ସହିତ ଆଉ ଜଣେ ପୁରୁଷ କେତେ? ମୋ ହଜବେଣ୍ଡ ଥିଲେ। ମାନେ କେତେ ଜଣ ଥିଲେ? ସେମାନେ 2 ଜଣ ଥିଲେ। ଚେନ୍ ପାଇଛନ୍ତି ନା? ନା ପାଇନାହାନ୍ତି। ଚେନ୍ ଗାଡ଼ି ଚେନ୍ ଅଛି କୋଉଠୁ ଚେନ୍ ଦେଖିଲ?